ଆମେ ତ ଅସୁବିଧାର ସମ୍ମୁଖୀନ କରୁଛୁ ଆଉ ସାର କଣ୍ଟ୍ରାକ୍ଟ କାମ କରିଦେଇଗଲା, ଆମେ ଠିକ ରୀତିମତେ ସକାଳ ସଞ୍ଜେ ପାଣି ପାଇପାରୁନୁ ଆଉ ଏଇଟା ବିକଳ ସମସ୍ତେ କ'ଣ କରନ୍ତୁ ଆଉ କଲେକ୍ଟର କ'ଣ ଅସୁବିଧା କ'ଣ ହେଇଛି ଟାଙ୍କିରେ? ଟାଙ୍କି କାମ ଭଲ ହୋଇନି, ଭଲ କାମ ନ ବାଧୁ ପାଣି ଜମା ବର୍ଷ ପୁରିନି, ଟାଙ୍କି ଲିକେଜ୍ କଲାଇଁ କାମ ଭାଗ କମ୍ କରିଛନ୍ତି, ଓଡ଼ି ସିମେଣ୍ଟ ବାଲି ଭାଗ କମ୍ କରିଛନ୍ତି, ସେଇ ଯେଉଁ ଟାଙ୍କି ଲିକେଜ୍ କଲା ଆଉ ତାପରେ ଆଉ ବାଟରୁ ବି ପାଣି ପାଇପ୍ ବାଟରେ ପାଇପ୍ ଫାଟିଲେ ଆଜି କି ମାସେ ହେଲାଇ ପ୍ରଶାସନ ତରଫରୁ ସେ ପାଞ୍ଚ ବର୍ଷ ଏଗ୍ରିମେଣ୍ଟ କରିଛନ୍ତି, ସିଏ କାମ କରୁନାହାନ୍ତି, ଆମର ସେବାର ଲୋକ ଭାରି ହଇରାଣ ହୁଅନ୍ତି। କିଏ କାମ କରୁନି? ଏ କଣ୍ଟ୍ରାକ୍ଟର। ଆଜ୍ଞା, ସେ କଣ୍ଟ୍ରାକ୍ଟକୁ ଆପଣ ଯାଇ ପଚାରନ୍ତୁ। ଆଜ୍ଞା, ଏ ଯେଉଁ କଣ୍ଟ୍ରାକ୍ଟର ଏମିତି ନିମ୍ନମାନର କାମ କରୁଛନ୍ତି, ସରକାର ତାଙ୍କ ବିରୁଦ୍ଧରେ କି କାମ କରୁଛି? ପାଇପ୍ କେଉଁଠି ତ ଉପରେ ବସେଇ ନେଇଛି, ସେ ପାଣି ରୋଡ଼ରେ ଗାଡ଼ି ଗଲା ବେଳକୁ ଫାଟିଗଲା, ବହୁତ ଜାଗା ଟ୍ୟାପ୍ ସବୁ ଓପାରି ଫୋପାଡ଼ି ସାରିଲେଣି ଲୋକ ପାଣି ଯୋଗୁଁ ବିକଳ ହେଇକି କୋର୍ଟ ଚାଲାଣ ହବ, ସେ ବିଚାର ହବ କାହିଁକି କାମ ଏମିତି ଖରାପ କାମ କରାଗଲା, ପଇସା ତମେ ନେଇନ ବିଲ୍ କରି ନେଇନ। ଏଖଣ୍ଡ ପାଣି ଲିକ୍ କରୁଛି ଗାଁରେ, ଦାଣ୍ଡ ଫାଣ୍ଡ ଭାସୁଛି, ପାଠ ଭାସୁଛି, ଲୋକ ବହୁତ କମ୍ପ୍ଲେନ୍, ପାଣି ଯାଇପାରୁନି, ଆଉ ଟାଙ୍କିରୁ ବି ପାଣି ଝରୁଛି, ଆପଣ ଦେଖନ୍ତୁ ଟପଟପ ହୋଇ ପାଣି ପଡ଼ୁଛି ଉପରୁ, ଆଉ ଏଠି ତ ମେନ୍ ଇଏ ଯେଉଁ ଏୟାର ନେଉଛି ମେନ୍ ପାଇପ୍ରୁ ଫାଷ୍ଟ ସୁଇଚ୍ ବଲ୍ରୁ, ସିଏ ଖାଇଲେ ତିନି ମାସ ହେଲେ, ଚାରି ମାସରେ ଆମେ କମ୍ପ୍ଲେନ୍ ଦେଉଛୁ, କୌଣସି କଣ୍ଟ୍ରାକ୍ଟର ବି ତାକୁ ଶୁଣୁନି ନା ନେବନି, ପାଣି ସବୁ ବାହାରେ ଯାଉଛି ପ୍ରାୟ। ଆଉ କ'ଣ କଣ୍ଟ୍ରାକ୍ଟର କିଏ? ସେ କେଉଁ କଣ୍ଟ୍ରାକ୍ଟର କାମ କରିଥିଲେ? ଅଜିତ। କେଉଁ ଅଜିତ? ଅଜିତ ନିଆଳି। ସେ କ'ଣ ନିମ୍ନମାନର କାମ କରିଛନ୍ତି ନା କ'ଣ? ହଁ ସାର୍, ନିମ୍ନମାନ କାମ ନୁହଁ, କ'ଣ ଆମେ କେହି କହିବାର ନାହାନ୍ତି କି ଶୁଣିବାର ନାହାନ୍ତି, ଆଉ ସରପଞ୍ଚ ଅନ୍ୟ ଆମେ ପାଣି ଚଲାଉ ଦରମା ପାଉନାହାନ୍ତି।